ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଜାଣିବା ବୋନସ୍ ଆକ୍ଟ ବିଷୟରେ। ଏଇ ବୋନସ୍ ଆକ୍ଟ କ'ଣ, ତାହା କେବେ ଲାଗୁ ହୋଇଥିଲା, କେଉଁଠି ଲାଗୁ ହୋଇଥିଲା, ଆମକୁ କିପରି ଏହା ବେନିଫିଟ୍ ମିଳେ। ସାଧାରଣତଃ ଆମେ ଦୈନନ୍ଦିନ ଜୀବନରେ ଆମେ ସମସ୍ତେ ଯେକୌଣସି ନା ଯେକୌଣସି ଅର୍ଗାନାଇଜେସନ୍ କି କୌଣସି ଫ୍ୟାକ୍ଟ୍ରିରେ, କେଉଁ କୌଣସି ଜାଗାରେ କାମ କରୁଛନ୍ତି, ତ ଆମକୁ ନିହାତି ବୋନସ୍ ମିଳିବା ଦରକାର। କୌଣସି ଜାଗାରେ ଆମେ ଯଦି କାମ କରୁଛେ, ତାହେଲେ ଆମକୁ ତା'ଠାରୁ କିଛି ଅଧିକ ମୂଲ୍ୟ ମିଳିଥାଏ। ତାହା ଆମେ ବୋନସ୍ ଆକାରରେ କାଉଣ୍ଟ କରିଥାଉ। କିଏ ଖୁସି ହୋଇ ଦେଇଦିଏ, ଆମେ କହୁଛନ୍ତି ବୋନସ୍ ଦେଇଦେଲା। ତ ତାହା ଏକ act, payment of bonus act. ଏଇ ବିଷୟରେ ଆପଣ ଜାଣି ରଖନ୍ତୁ ଯେ ଯେକୌଣସି ଅର୍ଗାନାଇଜେସନରେ କାମ କରନ୍ତୁ ନା କାହିଁକି, ଏଇ ବୋନସ୍ ଆକ୍ଟ ବିଷୟରେ ଜାଣି ରଖନ୍ତୁ। ଏହା ଆପ୍ଲିକେବିଲିଟି ବିଷୟରେ ଜାଣିବା ଦରକାର। ଏଲିଜିବିଲିଟି, କେତେ ଦିନ କାମ କଲେ ଆମକୁ ବୋନସ୍ ମିଳିଥାଏ, ମ୍ୟାକ୍ସିମମ୍ କେତେ ମିଳିବ, ମିନିମମ୍ କେତେ ମିଳିବ, ବୋନସ୍ କାଲକୁଲେସନ୍ କିପରି ହୋଇଥାଏ, କେତେ ପରସେଣ୍ଟ ମିଳିଥାଏ, ଏମ୍ପ୍ଲୟ ରେସ୍ପନ୍ସିବିଲିଟି ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଭିଡ଼ିଓଟିକୁ ଦେଖନ୍ତୁ ଓ ବୋନସ୍ ଆକ୍ଟ ବିଷୟରେ କିଛି ଜାଣନ୍ତୁ। ଆମକୁ ତ ବୋନସ୍ ମିଳିଥାଏ, କିନ୍ତୁ ଏଇ ଆକ୍ଟ ବିଷୟରେ ଜାଣିବା ନିହାତି ଦରକାର। କେତେ ଦିନ ଭିତରେ ଆମକୁ ଏଇ ବୋନସ୍ ମିଳିବା ଦରକାର, ଏହାର କେତୋଟି କ୍ୱାର୍ଟର ଥାଏ, ଏସବୁ କିଛି ରହିଛି ଏଇ ଆକ୍ଟ ମାଧ୍ୟମରେ। ଦେଖନ୍ତୁ, ସେଥିପାଇଁ ଆମ ଏଇ ବୋନସ୍ ଆକ୍ଟରେ ଟୋଟାଲ୍ 40 ସେକ୍ସନ୍ ରହିଛି। କେଉଁ ସେକ୍ସନ୍ରେ କ'ଣ ଅଛି, ତାହା ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମେ ଏତେ ଡିପ୍ଲି ଭିତରକୁ ଯିବା ନାହିଁ। ତ ବୋନସ୍ ଆକ୍ଟ ବିଷୟରେ ଆମେ ଜେନେରାଲ୍ କିଛି ପଏଣ୍ଟ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ବୋନସ୍ ସାରା ଇଣ୍ଡିଆରେ ଲାଗୁ ହୋଇଥିଲା 1965ରେ। ଏଇ ଆକ୍ଟ କେଉଁଠି ଲାଗୁ ହୋଇଥିଲା? ଯେଉଁଠି, ଯେଉଁ ଅର୍ଗାନାଇଜେସନ୍, ଯେଉଁ ଫ୍ୟାକ୍ଟ୍ରିରେ ମୋର୍ ଦେନ୍ 20 ଏମ୍ପ୍ଲୟି ଥିବେ, ସେଠି ଏଇ ବୋନସ୍ ଆକ୍ଟ ଲାଗୁ ହୋଇଥିଲା। ଦେଖନ୍ତୁ, ଗୋଟେ ଏଷ୍ଟାବ୍ଲିଶମେଣ୍ଟ, ଗୋଟେ ଫ୍ୟାକ୍ଟ୍ରିରେ ଯଦି 20 ଜଣ କାମ କଲେ, ସେଠି ବୋନସ୍ ଆକ୍ଟ ଥରେ ଲାଗୁ ହୋଇଗଲା। ସେଠି ବାରମ୍ବାର ଚେଞ୍ଜ ହେଲା, କେଉଁ ଦିନ 18, କେଉଁ ମାସରେ, କେଉଁ ମାସରେ 10 ଜଣ। ଥରେ ଯଦି ବୋନସ୍ ଆକ୍ଟ ଲାଗୁ ହୋଇଯାଇଛି, ସେଠି କଣ୍ଟିନ୍ୟୁ ସେଇ ଆକ୍ଟ ଲାଗୁ ରହିବ। ଆଉ ଜାଣି ରଖନ୍ତୁ, ଆମକୁ ମିନିମମ୍ ଯେକୌଣସି ଅର୍ଗାନାଇଜେସନରେ କାମ କରୁଛନ୍ତି, ସେଠି ମିନିମମ୍ ଆମକୁ 30 ଦିନରୁ ଅଧିକ କାମ କରିବାକୁ ପଡ଼ିବ, ତାହେଲେ ଯାଇ ଆମକୁ ବୋନସ୍ ମିଳିବ। 30 ଦିନରୁ କମ୍ ହେଲେ ଏହା ମିଳେ ନାହିଁ। ଯଦି ଆମେ ଗୋଟିଏ ଅର୍ଗାନାଇଜେସନରେ 30 ଦିନରୁ କମ୍ କାର୍ଯ୍ୟ କଲେ, ତାହେଲେ ଆମକୁ ବୋନସ୍ ମିଳିବ ନାହିଁ। 30 ଦିନରୁ ଅଧିକ ଯଦି ଆମେ କାମ କରିଛନ୍ତି, ତାହେଲେ ଆମେ ବୋନସ୍ ପାଇଁ ସେଇ ଅର୍ଗାନାଇଜେସନରେ ଆମେ ଏଲିଜିବିଲିଟି ରହିବ। ତ ତାପରେ ଆମେ ଜାଣିବା ଆମକୁ ପ୍ରତି ବର୍ଷ ବା କେତେ ରହିଥାଏ। ଆପଣଙ୍କର ବେସିକ୍ ସାଲେରୀର 8.33% ଆପଣଙ୍କୁ ବୋନସ୍ ଆକାରରେ ମିଳିଥାଏ। 8.33%। ଜାଣି ରଖନ୍ତୁ, ଆପଣଙ୍କୁ ଯେତେବେଳେ ବୋନସ୍ ମିଳୁଛି, ସେତେବେଳେ ଆପଣ ଆପଣଙ୍କ ବେସିକ୍ ସାଲେରୀର 8.33% ଆପଣଙ୍କୁ ବୋନସ୍ ଆକାରରେ ମିଳିଥାଏ। ଯଦି ଆପଣ ଅର୍ଗାନାଇଜେସନ୍, ଆପଣଙ୍କ କମ୍ପାନୀ ପ୍ରଫିଟ୍ରେ ଅଛି, ତାହେଲେ ଆପଣଙ୍କୁ 20% ପର୍ଯ୍ୟନ୍ତ ଆପଣଙ୍କୁ ବୋନସ୍ ଦେଇପାରିବ। ଏହା ମଧ୍ୟ ଏହି ସେକ୍ସନରେ ଲେଖାଯାଇଛି। ଆପଣଙ୍କୁ 8.33%ରୁ ଆରମ୍ଭ କରି ଆପଣଙ୍କୁ 20% ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ କମ୍ପାନୀ ଆପଣଙ୍କୁ ବୋନସ୍ ଆକାରରେ ପେ କରିପାରିବ। ଏହା ଆମକୁ କେବେ ମିଳିବା ଦରକାର? ଦେଖନ୍ତୁ, ଏହା ଆମକୁ ଆମର ଯେଉଁ ଆନୁଆଲ୍ ରହିଛି, ବୋନସ୍ ଇୟର୍, ଫାଇନାନ୍ସିଆଲ୍ ଇୟର୍ ରହିଛି, ତା'ର 8 ମାସ ଭିତରେ ଆମକୁ ମିଳିବା ଦରକାର। ସାଧାରଣତଃ ପ୍ରତ୍ୟେକ କମ୍ପାନୀ କେବେ ଦେଇଥାନ୍ତି ନା, ଏଇ ପୂଜା, ଦିୱାଲି, ଏଇ ସମୟରେ ଆମକୁ ପେ କରିଥାନ୍ତି। ଏହି ବୋନସ୍ ପାଇଁ ଆମକୁ କ୍ୱାର୍ଟରଲି ପ୍ରୋଭିଜନ୍ ନେବାକୁ ପଡ଼ିଥାଏ। ପ୍ରତି 3 ମାସ ଥରେ ଏହା ପ୍ରୋଭିଜନ୍ କ୍ୱାର୍ଟର ରହିଥାଏ, ଯାହାକି ଜାନୁଆରୀ ଟୁ ମାର୍ଚ୍ଚ ଆମର ବୋନସ୍ ଇୟର୍ ଥାଏ। ତା'ର 8 ମାସ ପରେ ଆମକୁ, 8 ମାସ ଭିତରେ ଆମକୁ ବୋନସ୍ ମିଳିଥାଏ।